ସମସ୍ତଙ୍କୁ ଜୟ ଜଗନ୍ନାଥ। ସାଙ୍ଗମାନେ ଆଜି ମୋ ସହିତ ଜିତୁ ରହିଛି। ଜିତୁ ଆଉ ମୁଁ ଏକ ଭକ୍ତିଭାବପୂର୍ଣ୍ଣ ଭବ୍ୟ ସ୍ଥାନକୁ ଦର୍ଶନ ନିମନ୍ତେ ଯାଉଛୁ। ତ ବର୍ତ୍ତମାନ ଲକ୍ଷ୍ମୀସାଗର ଟ୍ରାଫିକରୁ ଆମର ଯାତ୍ରା ଆରମ୍ଭ କଲୁ। ତ ସାଙ୍ଗମାନେ ଆମ୍ଭେ ବର୍ତ୍ତମାନ ପ୍ରଭୁ ଶ୍ରୀରାମଙ୍କୁ ସନ୍ଧ୍ୟା ଟାଇମରେ ଦର୍ଶନ କରିବା। ତ ଦେଖିପାରୁଛନ୍ତି ସାଙ୍ଗମାନେ ଆମର ପାର୍ଶ୍ୱରେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିରର ଦୃଶ୍ୟ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଦେଖିପାରୁଛନ୍ତି ସାଙ୍ଗମାନେ ଇଏ ହେଉଛି ଭବ୍ୟ ମନ୍ଦିର ପ୍ରଭୁ ଶ୍ରୀରାମଙ୍କର, ଯେଉଁଠାରେ କି ମାତା ସୀତା ଆଉ ପ୍ରଭୁ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣଙ୍କର ସହିତ ହନୁମାନଙ୍କର ମୂର୍ତ୍ତି ସ୍ଥାପିତ। ତାର ଭିତର ପାର୍ଶ୍ୱର ଦୃଶ୍ୟକୁ ଦେଖିପାରୁଛନ୍ତି। ଯେହେତୁ ଆଜି ଇଭିନିଂ ଟାଇମ୍ର ଭିଜୁଆଲ ରେକର୍ଡ କରିଥିଲେ, ତ ଆର ଭିଜୁଆଲ ଏତେ ସ୍ୱଚ୍ଛ ବା କ୍ଲାରିଟି ନଥିବ। ତ ସେଥିପାଇଁ ସାଙ୍ଗମାନେ ଦେଖିପାରୁଛନ୍ତି ଇଏ ହେଉଛି ପ୍ରଭୁ ଶ୍ରୀରାମ ମନ୍ଦିରର ମୁଖ୍ୟ ଗେଟ୍ର ଦୃଶ୍ୟ। ସାଙ୍ଗମାନେ ଦେଖିପାରୁଛନ୍ତି ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମୂର୍ତ୍ତି ଆଉ ଭକ୍ତିଭାବପୂର୍ଣ୍ଣ ଦୃଶ୍ୟରେ ମନ୍ଦିର ପୁରା ଆଚ୍ଛାଦିତ। ବର୍ତ୍ତମାନ ଯେହେତୁ ଟାଇମ୍ ହୋଇଯାଇଥିଲା, ତ ଅବିକା ମନ୍ଦିର ବନ୍ଦ ହେବାର ଟାଇମ୍। ତ ସାଙ୍ଗମାନେ ଚାଲନ୍ତୁ ବିଦାୟ ନେବା। ଦେଖିପାରୁଛନ୍ତି ଇଏ ହେଉଛି ଆଉଟଲୁକ୍ର ଦୃଶ୍ୟ। ତ ଫ୍ରେଣ୍ଡସ୍, ଆଶା କରେ ଆଜି ଏ ଭକ୍ତିଭାବପୂର୍ଣ୍ଣ ଶ୍ରୀରାମଚରିତ ମନ୍ଦିରଟିକୁ ଆପଣଙ୍କୁ ନିହାତି ଭାବେ ଅତ୍ୟନ୍ତ ମନୋରମର ଦୃଶ୍ୟ ଦେଖି ତୃପ୍ତି ଲାଗିଥିବ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଭକ୍ତବୃନ୍ଦମାନେ ରିଟର୍ଣ୍ଣ କରୁଛନ୍ତି। ଆମ୍ଭେ ମଧ୍ୟ ଫେରିବା। ତ ଚାଲନ୍ତୁ ସାଙ୍ଗମାନେ ବର୍ତ୍ତମାନ ଆମେ ଆମର ଗନ୍ତବ୍ୟ ସ୍ଥଳକୁ ବାହାରିବା। ସୋ ଫ୍ରେଣ୍ଡ, thanks for watching my video and end of request for you, please subscribe my channel and put your valuable comments in comment section. So ଆଜି ତ ସମୟ ହୋଇଯାଇଛି ବ୍ଲଗ୍ଟିକୁ ଏଇଠି ୱାଇଣ୍ଡ ଅଫ୍ କରିବା ପାଇଁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ।